ସକାଳୁ ସକାଳୁ ରାସନ ବାଲାଠୁ କଣ କଣ ସବୁ କିଣିଲୁ, ଚାଲନ୍ତୁ ଦେଖଉଛି। ତାହା ପୁଣି ଧାନରେ। ସକାଳୁ ଉଠି ଆମ ଝିଅ ବିସ୍କୁଟ ପାଇଁ କାନ୍ଦୁଥିଲା। ସେ ସମୟରେ ମୁଁ ଆମ ଝିଅକୁ ଗେଲ କରିକି ମନେଇ ଦଉ। ଠିକ ସେତେବେଳେ ଆମ ଗାଁକୁ ଗୋଟେ ରାସନ ଗାଡି ଆସିଗଲା। ରାସନ ଗାଡିର ସାଉଣ୍ଡ ଶୁଣି ମୋ ଦିଦି ଗୁଡି ମିଶା ଧାନକୁ ବ୍ୟାଗରେ ନେଇ ବାହାରିଲେ ରାସନ କିଣିବା। ତାପରେ ଆମେ ବି ତାଙ୍କ ପଛରେ ଚାନିଆ ମାନିଆ ହେଇ ଧାଇଁଲୁ। ଦେଖିଲା ବେଳକୁ ସେଠି ରାସନ ଗାଡି ନାହିଁ। ତାପରେ ଆମେ କିଛି ସମୟ ଅପେକ୍ଷା କରତେ ଲାଗିଗଲୁ। କିଛି ସମୟ ଅପେକ୍ଷା କରିଲା ପରେ ବି ରାସନ ଗାଡିର ଦେଖା ଦର୍ଶନ ନାହିଁ। ତାପରେ କିଛି ସମୟ ଅପେକ୍ଷା କରିଲା ପରେ ରାସନ ଗାଡିଟା ଧୀରେ ଧୀରେ ହେଇକି ଆସୁଥିଲା। ରାସନ ଗାଡିକୁ ଦେଖି ଆମ ଝିଅ ତ ପୁରା ଖୁସିରେ ଚାନିଆ ହେଇଗଲା। କିଛି ସମୟ ପରେ ଆମ ପାଖକୁ ରାସନ ଗାଡିଟା ପହଞ୍ଚିଲା। ତାପରେ ମୋ ଦିଦି ଧାନ ବ୍ୟାଗଟି ଓଜନ କରତେ ଲାଗି ଦେଇଦେଲେ। ଓଜନ କରି ସାରିଲା ପରେ କିଛି ଘର ପାଇଁ ଜିନିଷ କିଣିଲୁ। ଆଳୁ, ଡାଲି, ରୋଷେଇ କରିବା ପାଇଁ କିଛି ବିଭିନ୍ନ ପ୍ରକାର ମସଲା ଜିନିଷ କିଣିଲୁ। ଆଉ ଆମ ଝିଅ ପାଇଁ ବିସ୍କୁଟ ଆଉ ଖାଇବା ଜିନିଷ କୁରକୁରି, ମିକ୍ସଚର କିଣିଲୁ। ସାଙ୍ଗମାନେ, ଆପଣମାନେ ଯଦି ଏମିତି ଗାଁରେ କିଣିଥିବେ, ନିଶ୍ଚୟ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।